ପିଲାମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ସୋଡ଼ିୟମ ମେଟାଲ ସହିତ ଜଳ ଓ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆମେ ରିଏକ୍ସନ୍ କରିବା, ଦେଖିବା ସୋଡ଼ିୟମ ସହିତ ସେମାନେ କେଉଁ ପ୍ରକାର ରିଏକ୍ସନ୍ କରୁଛନ୍ତି। ଆଉ ପିଲାମାନେ ଦେଖ, ଇଏ ସୋଡ଼ିୟମ ମେଟାଲକୁ ସବୁବେଳେ କିରୋସିନରେ ବୁଡ଼ାଇ ରଖାଯାଏ, କାରଣ ସେ ବହୁତ ରିଏକ୍ଟିଭ୍ ଧାତୁ। ତେଣୁ ତାକୁ ସବୁବେଳେ କିରୋସିନରେ ବୁଡ଼ାଇ ରଖାଯାଏ, ଯାହାଫଳରେ ବାୟୁମଣ୍ଡଳର ଜଳୀୟ ବାଷ୍ପ ସହିତ ସେ ରିଏକ୍ସନ୍ କରିବ ନାହିଁ। ତେଣୁ এই ସୋଡ଼ିୟମରୁ ଖଣ୍ଡେ ଆମେ ବାହାର କରିକି ଛୁରୀରେ କାଟିବା। ପିଲାମାନେ ଦେଖ, ଇଏ ହେଉଛି ସୋଡ଼ିୟମ ମେଟାଲରୁ ଆମେ ଛୋଟ ଖଣ୍ଡ ଆମେ 2 ଖଣ୍ଡ ନେବା, ଯାହାକି ଜଳ ସହିତ ରିଏକ୍ସନ୍ କରିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଏକ୍ସନ୍ କରିବା। ବର୍ତ୍ତମାନ ବଡ଼ ସୋଡ଼ିୟମ ଖଣ୍ଡରୁ ଛୋଟ ଖଣ୍ଡେ କାଟି ଦିଆଯାଇଛି। ଟିକେ ଜଳ ଆମେ ନେବା, ଏଥିରେ ସୋଡ଼ିୟମ ପକାଇବା, ଦେଖିବା ରିଏକ୍ସନ୍ କେମିତି ହେଉଛି। ଜଳ ଟିକେ ନେଲି, ବର୍ତ୍ତମାନ ଏଥିରେ ଜଳ ଟିକେ ନେଲି, ସୋଡ଼ିୟମ ଖଣ୍ଡେ ପକାଇବା। ଯେତେବେଳେ ଆମେ ସୋଡ଼ିୟମଟି ଜଳରେ ପକାଇଲେ ସେତେବେଳେ ସୋଡ଼ିୟମ ଖଣ୍ଡଟି ଜଳି ଉଠିଲା। ବର୍ତ୍ତମାନ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ବି ସେମିତି ରିଏକ୍ସନ୍ କରିବା। ସୋଡ଼ିୟମ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେଉଛି ଆସେ ଦେଖିବା। ପିଲାମାନେ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଆମେ ଗିନାରେ ଟିକେ ନେବା। ଦେନ୍ ଆମେ ସୋଡ଼ିୟମର ଛୋଟ ଖଣ୍ଡେ ଆମେ ଏଥିରେ ପକାଇବା। ପ୍ରଥମେ ଥିଲା ଜଳ ସହିତ ସୋଡ଼ିୟମ ରିଏକ୍ସନ୍, ବର୍ତ୍ତମାନ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ସୋଡ଼ିୟମ ଧାତୁର ରିଏକ୍ସନ୍, ଦେଖିବା କ'ଣ ସୃଷ୍ଟି ହେଉଛି। ଦେଖନ୍ତୁ, ଜଳି ଉଠୁଛି। ପିଲାମାନେ, ଏଇ ଦୁଇଟି ରିଏକ୍ସନ୍ରେ କ'ଣ ହେଲା, ପ୍ରଥମେ ଯେତେବେଳେ ସୋଡ଼ିୟମ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପ୍ରତିକ୍ରିୟା କଲେ ସେତେବେଳେ ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା, ଯାହାକି ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳି ଉଠିଲା। କିନ୍ତୁ ଜଳ ସହିତ ଯେତେବେଳେ ସୋଡ଼ିୟମର ରିଏକ୍ସନ୍ ହେଲା ସେତେବେଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା। ତା ସହିତ ତାପ ଉତ୍ପାଦୀ ପ୍ରତିକ୍ରିୟା ଯେହେତୁ ତାପ ସୃଷ୍ଟି ହେଲା, ଆଉ ସେଇ ତାପ ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳେଇ ଦେଲା। ବୁଝିହେଲା? ତେଣୁ ଉଭୟ କ୍ଷେତ୍ରରେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ଓ ଉଭୟ ପ୍ରକ୍ରିୟା ତାପ ଉତ୍ପାଦୀ ପ୍ରକ୍ରିୟା ହୋଇଥିବାରୁ ସେଇ ତାପ ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳେଇ ଦେଉଛି। ଏବେ এই ରିଏକ୍ସନ୍ ଦୁଇଟି ମୁଁ ଆଶା କରେ ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ବି କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍।